କେବଳ ଆଇଫୋନ୍ ପାଇଁ ଗୋଟିଏ ପରିବାରର ତିନି ତିନିଟି ଜୀବନ ଚାଲିଗଲା। ଆପଣମାନେ ନ୍ୟୁଜ୍କୁ ଦେଖିଥିବେ ମଧ୍ୟ। ଏଥିରେ ମୁଁ କିଛି ଏକ୍ସଟ୍ରା କହିବିନି ଆପଣମାନଙ୍କୁ। ଏ ଭିଡ଼ିଓରେ ମୁଁ ଏମିତି କିଛି ଆପଣମାନଙ୍କୁ କହି ରଖିବି, ଯଦି ଏମିତି କେହି ପିଲାମାନେ ଏମିତି ଷ୍ଟେପ୍ ନେବା ପାଇଁ ଚାହୁଁଥାନ୍ତି ବା ଏମିତି କିଛି କରିବା ପାଇଁ ଚାହୁଁଥାନ୍ତି, ସେମାନେ କେବେ ବି କରିବେନି, ଯଦି ଏ ଭିଡ଼ିଓକୁ ସେମାନେ ମାଇଣ୍ଡଫୁଲି ଦେଖିଲା ପରେ ରାତିରେ ଶୋଇଲା ବେଳେ ଯଦି ରିଏଲାଇଜ୍ ସେମାନେ କରିବେ। ସ୍ପେଶିଆଲି ଆଜିର ଦିନରେ ଯେଉଁ ସବୁ ପିଲାମାନେ ଷ୍ଟ୍ରଗଲ୍ କରୁଛନ୍ତି, ପାଠ ପଢ଼ୁଛନ୍ତି ବା ଫୁଲ୍ଲି ବାପା ମାଆଙ୍କ ଉପରେ ଡିପେଣ୍ଡ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଏ ମେସେଜ୍। ଥରୁଟେ କେତେବେଳେ ଚିନ୍ତା କରନ୍ତୁ ଯେ ବାପା ମା କେତେ କଷ୍ଟର ସହିତ ଦିନ ରାତି ଏକ କରି ପରିଶ୍ରମ କରି ଚାଲିଛନ୍ତି, କେବଳ କାହା ପାଇଁ? ତାଙ୍କ ପିଲାମାନଙ୍କ ପାଇଁ। ସେମାନେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲସେ ଖାଆନ୍ତୁ, ଭଲସେ ପିନ୍ଧନ୍ତୁ ଏବଂ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ବାପା ମା ପୁରା ଫୁଲ୍ ଇଫର୍ଟ ଲଗାନ୍ତି କେମିତି ସେସବୁ ପୁରା କରିବା ପାଇଁ। ବାପା ମା ତାଙ୍କ ପିଲାମାନଙ୍କ ଆଗରେ କେବେ ବି ସେମାନଙ୍କୁ ରିଏଲାଇଜ୍ କରିଦିଅନ୍ତିନି ଯେ ସେମାନେ ଅଭାବରେ ଥାଆନ୍ତୁ, କିନ୍ତୁ ସାମ୍ନାରେ ସେମାନେ ପ୍ରଡ୍ୟୁସ୍ ଏଇଆ କରନ୍ତି, କୌଣସି ଜିନିଷ ଆଣି ହେବନି, ଏତେ ମୋ ପାଖରେ ସକ୍ଷମ ନାହିଁ, ଘରେ ପଇସା ନାହିଁ, ଘରର ଏ ସିଚୁଏସନ୍ ପ୍ରକାଶ ତ କରନ୍ତି ପିଲାମାନଙ୍କ ପାଖରେ। କିନ୍ତୁ ଥରୁଟେ ତାଙ୍କ ହୃଦୟକୁ ପଚାରି ଦେଖନ୍ତୁ, ୟା ତ ଥରୁଟେ ସେ ବାପା ମାଆଙ୍କର ହୃଦୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଉପରେ ଉପରେ ସେମାନେ ଏମିତି ତ କଥା କହିଥାନ୍ତି, ଭିତରେ ଯେଉଁ ଇଚ୍ଛା ଶକ୍ତି ଥାଏ ବା ଭିତରେ ଯେଉଁ ନିଶା ଥାଏ, ଇଏ ନିଶା ଥାଏ ଯେ ତାଙ୍କର ପିଲାର ରିକ୍ୱାରମେଣ୍ଟ ହେଉଥିବା ଜିନିଷକୁ ଫୁଲଫିଲ୍ କରିବା ପାଇଁ। କେଉଁ ବାପା ମା ଚାହାନ୍ତିନି ଯେ ତାଙ୍କ ପିଲାମାନେ ଭଲ ପିନ୍ଧନ୍ତୁ, ଭଲ ଖାଆନ୍ତୁ, ଭଲ ମୋବାଇଲଟି ୟୁଜ୍ କରନ୍ତୁ, ଭଲ ସାଇକେଲଟି ୟୁଜ୍ କରନ୍ତୁ, ଭଲ ବାଇକ୍ଟେ ୟୁଜ୍ କରନ୍ତୁ? ସବୁ ବାପା ମା ଚାହାନ୍ତି। ଆଉ ଏ ଭିଡ଼ିଓକୁ ଯେଉଁ ପିଲାମାନେ ଦେଖୁଥିବେ, ସେମାନେ ଯେତେବେଳେ ବି ବାପା ମା ହେବେ, ସିଏ ବି ନିଶ୍ଚିନ୍ତ ଚାହିଁବେ। କିନ୍ତୁ ଏ ସବୁ ଭିତରେ ଘରର ପରିସ୍ଥିତି ସେମାନଙ୍କୁ ଏମିତି ବାଧ୍ୟ କରାଏ, ଯେଉଁଟାକି ପିଲାମାନଙ୍କର ରିକ୍ୱାରମେଣ୍ଟ କେବଳ ପିଲାମାନଙ୍କର ରୁହେ, ଘରର ଅନ୍ୟ ରିକ୍ୱାରମେଣ୍ଟ ବି ପୁରା କରିବା ପାଇଁ ବହୁତ କଷ୍ଟ ହେଇଯାଏ। ସେଇଥିପାଇଁ ସେମାନେ ବାଧ୍ୟରେ ଏମିତି କିଛି ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରନ୍ତିନି। କିନ୍ତୁ ୟା ମାନେ ନୁହେଁ ଯେ ଆପଣମାନେ ଏମିତି କିଛି ଷ୍ଟେପ୍ ନେଇଯିବେ, ନିଜ ଜୀବନ ହରେଇ ଦେବେ। ଯେଉଁ ବାପା ମା ଏତେ ପରିଶ୍ରମ କରି, ଏତେ ଦୁଃଖ କଷ୍ଟ ସହି 18 ବର୍ଷ ଯାକ ସେ ପିଲା ପାଇଁ କଲେ, ପିଲା କ'ଣ ଉପହାର ଦେଲା ବାପା ମାଆକୁ? ଶେଷରେ ସମସ୍ତଙ୍କ ଜୀବନ ନେଇଗଲା। ତ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀକୁ ଏବଂ ଏ ଭିଡ଼ିଓ ଦେଖୁଥିବା ସମସ୍ତ ଓଡ଼ିଆମାନଙ୍କୁ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ପିଲାମାନଙ୍କୁ ମୁଁ ଜଣାଇବା ପାଇଁ ଚେଷ୍ଟା କରିବି ଯେ କାଲି ଏମିତି କିଛି ଭୁଲ ଡିସିସନ୍ ନିଅନ୍ତୁନି, ଯେଉଁଟାକି ଏମିତି କିଛି ମହାରାଷ୍ଟ୍ର ଭଳିଆ ଦୁର୍ଘଟଣା ଘଟୁ। ସମସ୍ତ ଓଡ଼ିଶାବାସୀକୁ ମୁଁ ରିକ୍ୱେଷ୍ଟ କରିବି ଯେ ଆଜିର ଡେଟ୍ରେ ଯେଉଁ ପିଲାମାନେ, ଆପଣମାନେ ଏମିତି କିଛି କରିକି ଦେଖାନ୍ତୁ, ବାପା ମାଆକୁ ଆଇଫୋନ୍ ମାଗିବା ପାଇଁ ପଡ଼ିବନି। ଆପଣ ନିଜେ ଏମିତି କେପେବଲି ବନନ୍ତୁ, ଆପଣ ନିଜେ ମୋବାଇଲ କିଣିପାରନ୍ତୁ। ଧନ୍ୟବାଦ।